ସହରଟା ଗୋଟାଏ ସହର ନୁହେଁ, ଗୋଟେ ଇମୋସନ୍। ଏଠି ବର୍ଷା, ବୈଶାଖ ଆଉ ବସନ୍ତ ସବୁ ଗୋଟିଏ ଘାଟରେ ପାଣି ପିଅନ୍ତି। ଲୋକେ ସହରଟାକୁ ରୋମାଣ୍ଟିକ କୁହନ୍ତି। ଦିନସାରା ସ୍ୱପ୍ନମାନେ ଏଠି ଆକାଶରେ ଉଡ଼ନ୍ତି। ବିନ୍ଦୁସାଗରର କାଚ କେନ୍ଦୁ ପାଣିରେ ଲହଡ଼ି ମାରେ ଭଲ ପାଇବା, ଶିଳରେ ଘୋରା ହୁଏ ପ୍ରେମର ଭାଙ୍ଗ, ସଞ୍ଜ ନଇଲେ ସଜେଇ ହୁଏ ରାଜଧାନୀ, ନାଟ ଦେଖାଏ ରବୀନ୍ଦ୍ର ମଣ୍ଡପ, ଖଟି ଶିଖାଏ ପୁରୁଣା ବସ୍ଷ୍ଟାଣ୍ଡ। ଓଲ୍ଡ ଟାଉନିଆ ବୋଲି ଶୁଣି ଶୁଣି ବଡ଼ ହୋଇଥିବା ଏ ସହରଟା ଆଜି 76 ବର୍ଷର ଜୁଆନ, ମାନେ ଏଇଲା ଏଇଲା ତାକୁ 75 ପୁରିଲା। ଆଜି ଆପଣ ଯେଉଁ ଭୁବନେଶ୍ୱର ଦେଖୁଛନ୍ତି, ଦିନେ ଇଏ ଏମିତି ନଥିଲା। ଜଙ୍ଗଲ ଭରା ଗୋଟେ ଅଞ୍ଚଳ ଥିଲା। ପୁନାମା ଗେଟ୍ର ବାଘ ଗପଠୁ ଆରମ୍ଭ କରି ରସୁଲଗଡ଼ରେ ଆତତାୟୀଙ୍କ ଆତଙ୍କ ଯାଏଁ ଲମ୍ବିଥିଲା ତା କାହାଣୀ। କିନ୍ତୁ ଆଜି ସବୁ ଅତୀତ ହୋଇଯାଇଛି। ଅନେକ ଗାଁ ରାଜଧାନୀର ଆ ଭିତରେ ଆରାମ କରୁଛନ୍ତି। 40,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିବା ଆମ ରାଜଧାନୀ ଆଜି ପାଖାପାଖି 25 ଲକ୍ଷ ଲୋକଙ୍କ ନିବାସ ଆଉ ଆବାସସ୍ଥଳ। ଆସନ୍ତୁ ଆମ ସହରର ଜନ୍ମଦିନରେ ତା ଅତୀତକୁ ଖୋଜିବା। ଆମ ଇତିହାସରେ ଖୋର୍ଦ୍ଧା ଆଉ କଟକ ଯୋଡ଼ିଏ ଏମିତି ସହର ଯେଉଁଠି ଅନେକ ରାଜତନ୍ତ୍ର ନିଜର ରାଜଧାନୀ ପ୍ରତିଷ୍ଠା କରିଛି। ହେଲେ ସମୟ ବଦଳିବା ସହ ରାଜଧାନୀର କଳେବରକୁ ଦେଖି ଏହାକୁ ସ୍ଥାନାନ୍ତର ପାଇଁ ଚିନ୍ତା ମଧ୍ୟ କରାଯାଇଛି। ବର୍ଷ 1946, କଟକରୁ ରାଜଧାନୀ ସ୍ଥାନାନ୍ତର ପାଇଁ ଯୋଜନା କରନ୍ତି ସରକାର, ଆଉ ଏଥିପାଇଁ କଟକ ଆଉ ଖୋର୍ଦ୍ଧା ମଝାମଝି ଜାଗାଟିଏ ସ୍ଥିର ହୁଏ। ଆମ ଏଇ ଭୁବନେଶ୍ୱର, ସେତେବେଳେ ଏ ସହରର ଲୋକସଂଖ୍ୟା ଜମାରୁ 40,000। ଏତିକି ଲୋକଙ୍କ ପାଇଁ ରାଜଧାନୀ କରିବାକୁ ପ୍ରସ୍ତୁତ ହୁଏ ମାଷ୍ଟର ପ୍ଲାନ। ଜର୍ମାନ ସ୍ଥପତି ଅଟୋ କୋନିସବର୍ଗ ପ୍ରସ୍ତୁତ କରନ୍ତି ଆମ ନୂଆ ରାଜଧାନୀ ଭୁବନେଶ୍ୱର ମଡେଲ। 1948 ଠିକ୍ ଆଜିର ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଥିଲେ ଓ ହୀରାକୁଦ ଯାଇ ସେଠାରେ ବିଶ୍ୱର ପ୍ରଥମ ମାଟି ନଦୀବନ୍ଧ ଯୋଜନାର ଶିଳାନ୍ୟାସ କରିଥିଲେ ଏବଂ ସେଠାରୁ ଫେରି ରାଜଧାନୀ ଭୁବନେଶ୍ୱର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ଆପଣ ଯାହାକୁ ପିଏମ୍ଜି ଛକ ବୋଲି କହୁଛନ୍ତି, ସେଇଠାରେ ସାଧାରଣ ସଭାର ଆୟୋଜନ ହୋଇଥିଲା, ଆଉ ଏ ସଭା ପରେ ନିଜେ ପ୍ରଧାନମନ୍ତ୍ରୀ ନୂଆ ରାଜଧାନୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆରମ୍ଭ ହେଲା ନିର୍ମାଣ। ରସୁଲଗଡ଼, ମାଷ୍ଟର କ୍ୟାଣ୍ଟିନ୍, ସଚିବାଳୟ ସବୁ ଚିକ୍ ଚିକ୍ କଲେ, ସହରର କଳେବର ବଢ଼ିଲା। 1952 ଏହା ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିର ମାନ୍ୟତା ପାଇଲା। ଦିନ ବିତିଲା, କଳେବର ପୁଣି ବଢ଼ିଲା। 1979 ମାର୍ଚ୍ଚ 12 ତାରିଖରେ ଏହା ମ୍ୟୁନିସିପାଲିଟି ଓ ପରେ 1994 ଅଗଷ୍ଟ 14 ଏହା ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ନାଁରେ ନାମିତ ହେଲା। ସାମଗ୍ରିକ ଦୃଷ୍ଟିରୁ ଦେଖିଲେ ଏ ସହରର କଳେବର ଦାରି ଭିତରେ କାହିଁ କେତେଆଡ଼ୁ ଲୋକ ଆସି ଆଶ୍ରୟ ନେଇଛନ୍ତି। କଳେବର ବଢ଼ିଛି, ମିଶି ଯାଉଛି ଅନେକ ସହର। ଜଟଣୀ, ପିପିଲି, ବାରଙ୍ଗ ଆଦି ଆଜି ନିଜ ନିଜ ସତ୍ତା ହରାଇ ଭୁବନେଶ୍ୱରିଆ ପାଲଟିଛନ୍ତି। ସତରେ ଆମ ସହର ସବୁଠୁ ବଢ଼ିଆ, ଆଉ ବଢ଼ିଆ ସହରକୁ ଆମ ତରଫରୁ ଢେର ସାରା ହାପି ବର୍ଥଡେ।